ଜୀବନର ଶେଷ ପାହାଚରେ ପହଞ୍ଚି ମୁଁ ଆଜି ଖୋଜୁଛି ଜୀବନର ମିନିଂ। ଆନାଲିସିସ୍ କରୁଛି ନିଜ ଜୀବନକୁ। ସତରେ କ'ଣ ମୁଁ ଯାହା ଚାହିଁଥିଲି ତାହା ପାଇଛି? ଯଦି ହଁ, ତାହେଲେ ମୁଁ ଆଜି ଏକୁଟିଆ କାହିଁକି? ଆଉ ଯଦି ନା, ତାହେଲେ ମୋର ଭୁଲ କୋଉଠି ରହିଗଲା? ଏମିତି ଗୋଟେ ଦୋଛକିରେ ଛିଡ଼ା ହେଇ ମୁଁ ପଛକୁ ବୁଲି ଦେଖିଲି। ଦେଖିଲି ତ ମୋର ବିତି ଯାଇଥିବା ଇତିହାସ। ଫର୍ଦ୍ଦ ପରେ ଫର୍ଦ୍ଦ ମେଲେଇ ଚାଲିଲି, ହେଲେ ଗୋଟିଏ ଫର୍ଦ୍ଦରେ ମୁଁ ଅଟକି ଗଲି। କାହିଁକି କେଜାଣି ସେ ଫର୍ଦ୍ଦକୁ ଆଉଥରେ ପଢ଼ିବା ପାଇଁ ଇଚ୍ଛା ହେଲା। ସେଥିପାଇଁ ଝାପ୍ସା ଦେଖାଯାଉଥିବା ଆଖିରେ ଚଷମା ଲଗେଇ ମୁଁ ଭଲକି ଦେଖିବାକୁ ଚେଷ୍ଟା କଲି। ସେଦିନ ମୋ ପାଖରେ ସମସ୍ତେ ଥିଲେ, ହେଲେ ମୁଁ ରଙ୍ଗୀନ ଦୁନିଆରେ ଉଡ଼ିବା ପାଇଁ ଡେଣା ଝାଡୁଥିଲି। କାରଣ ମୁଁ ଅନୁଭବ କରିସାରିଥିଲି, ଜୀବନକୁ ସୁନ୍ଦର ଭାବରେ ବଞ୍ଚିବା ପାଇଁ ଟଙ୍କା ଦରକାର। ଆଉ ଟଙ୍କା ଇନକମ୍ କରିବାକୁ ହେଲେ ଜୀବନର ବାଟରେ ସ୍ୱାର୍ଥପର ହେଇଯିବା ନିହାତି ଆବଶ୍ୟକ। ଆଉ ସେଥିପାଇଁ ମୁଁ ଆଗ ପଛ କିଛି ବିଚାର ନ କରି ଟଙ୍କାକୁ ଜୀବନର ସାଙ୍ଗ କରି ଏକା ବାଟ ଚାଲିବାକୁ ନିଷ୍ପତ୍ତି ନେଲି। ଏ ସମାଜର ରଙ୍ଗମଞ୍ଚରେ ମୁଁ ପ୍ରତିଷ୍ଠିତ ସତ, ହେଲେ ଏ ଜୀବନର ରଙ୍ଗମଞ୍ଚରେ ମୁଁ ଜଣେ ହାରି ଯାଇଥିବା କଳାକାର। କାରଣ ଆଜି ମୁଁ ଟଙ୍କାର ପାହାଡ଼ ଉପରେ ସତ, ହେଲେ ଛିଡ଼ା ହେବା ବଦଳରେ ହ୍ୱିଲ୍ ଚେୟାର ଉପରେ ବସିଛି ନିଃସହାୟ ଅବସ୍ଥାରେ। ଗୋଟେ ପାଦ ଚାଲିବାର ଶକ୍ତି ନାହିଁ, କାରଣ ଜୀବନର ଅପରାହ୍ନରେ ମୁଁ ପହଞ୍ଚି ସାରିଛି। ସେତେବେଳେ ମୋ ପାଖରେ ଜୀବନ ଥିଲା, ହେଲେ ଟଙ୍କାର ନିଶାରେ ମୁଁ ଭଲ କି ବଞ୍ଚି ପାଇଲିନି। ଆଉ ଆଜି ମୋ ପାଖରେ ଟଙ୍କା ଅଛି, ପ୍ରଚୁର ଟଙ୍କା, ହେଲେ ବଞ୍ଚିବା ପାଇଁ ଜୀବନ ନାହିଁ। କାରଣ ଡାକ୍ତର ବାବୁ କହୁଥିଲେ ମୁଁ ଆଉ କିଛି ଦିନର ଅତିଥି। ଦିନ ରାତି ମେଡିସିନ ଖାଇ ଖାଇ ମୁଁ ଖାଇବା ଭୁଲିଗଲାଣି। ତା ସାଙ୍ଗରେ ପୁଣି ଏ ନିଜ ହାତରେ ନିଜେ ନେଉଥିବା ଇଞ୍ଜେକ୍ସନ ଇନ୍ସୁଲିନ ମତେ ମତେ ମରଣ ଠାରୁ ଆହୁରି ଅଧିକ କଷ୍ଟ ଦଉଛି। ବେଳେ ବେଳେ ତ ମୋ ହାତ ଥରୁଥିବା ହେତୁ ସେ ଇଞ୍ଜେକ୍ସନର ଛୁଞ୍ଚି ମୋ ଦେହରେ ରହିଯାଏ। ମୁଁ ଚାହିଁଲେ ବି କାଢିପାରେନି, କାରଣ ମୋ ଆଖିକି ବି ଭଲ କି ଦେଖାଯାଏନି। ଆଉ ମୁଁ ସେତେବେଳେ ଖୋଜେ ମୋ ପ୍ରିୟଜନ ମାନଙ୍କୁ, କରୁଣ କଣ୍ଠରେ ଚିତ୍କାର କରି ଡାକେ, ହେଲେ କେହି ଶୁଣନ୍ତିନି। ଶେଷରେ ନିଜେ ନିଜକୁ ବହୁତ ଧିକ୍କାର କରେ, ବହୁତ ଧିକ୍କାର କରେ। ଆଉ ସେଇ ସମୟରେ କେହି ଜଣେ ମୋ ପାଖରେ ଆସି କହେ, "ଆରେ, କାହାକୁ ଖୋଜୁଛୁ? ତୁ ତ ଯାହା ଚାହୁଁଥିଲୁ ତୋ ପାଖରେ ଅଛି। ତୋ ପାଖରେ ପ୍ରଚୁର ଟଙ୍କା ଅଛି, ତୋର ଆଉ ପୁଣି କଣ ଦରକାର?" ସେତେବେଳେ ମୁଁ ତାକୁ କାନ୍ଦି କାନ୍ଦି ଉତ୍ତର ଦିଏ, ସେଇଟା ହିଁ ଥିଲା ମୋ ଜୀବନର ସବୁଠାରୁ ଭୁଲ ନିଷ୍ପତ୍ତି, ଆଉ ସେଥିପାଇଁ ମତେ କ୍ଷମା କରିଦେବାକୁ ଦୟାକରି ମତେ ମୋ ପ୍ରିୟଜନ ମାନଙ୍କ ଘରେ ପହଞ୍ଚିବା ପାଇଁ ମୁଁ ତାକୁ ବହୁତ ଅନୁରୋଧ କରେ। ହେଲେ ସିଏ ତା ତାତ୍ସଲ୍ୟ ହସରେ ମତେ କହେ, ମୁଁ ହଉଛି କୋଉଠି ମୁଁ ହଉଛି କୋଉଠି ଗୋଟେ ବଡ ସ୍ୱାର୍ଥପର। ମୁଁ ହଉଛି କୋଉଠି ଗୋଟେ ବଡ ସ୍ୱାର୍ଥପର, ଆଉ ସ୍ୱାର୍ଥପର ମାନଙ୍କୁ ସାହାଯ୍ୟ କରିବା ପାପ।